আজি পবিত্র অক্ষয় তৃতীয়া, বৈশাখ মাস শুক্ল পক্ষ তৃতীয়া কু অক্ষয় তৃতীয়া কুযায়। এই দিন চাষী আখি মুঠি অনুকূল বর্ষর চাষ কাম আরম্ভ করে থাকে। ଆଜିର ଆମ ରାଜ୍ୟର ଆମ ଦେଶର ଅନ୍ନଦାତା ମାନେ ଅଛନ୍ତି ଭାଇ ଭଉଣୀ ମାନେ ସାସି ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୋର ପ୍ରଥମ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି କି ସରକାର ତରଫରୁ ଗୁଡ଼େ ସ୍କିମ୍ ଆମେ ଷ୍ଟାର୍ଟ କରିଛେ ଓର ସବୁବେଳେ ଆମେ କହୁଛୁ ଡବଲିଂ ଦି ଫାର୍ମର୍ସ ଇନକମ୍, ମିନ୍ସ ଆମର ଯେଉଁ ଚାଷୀ ଭାଇମାନଙ୍କର ଇନକମ୍ କେମିତି ବଢ଼ିବ। ଆପଣ ସମସ୍ତଙ୍କୁ ମୁଁ ଆଜିର ପବିତ୍ର ଅକ୍ଷୟ ତୃତୀୟର ଶୁଭେଚ୍ଛା ଜଣାଉଛି। ଅକ୍ଷୟ ତୃତୀୟ ହେଉଛି ଆମର ରାଜ୍ୟର କୃଷି ଭିତ୍ତିକ ଗଣପର୍ବ, ସବୁ ବର୍ଷେ ପାଳନ କରାଯାଏ କିନ୍ତୁ ବିଗତ ଦୁଇ ବର୍ଷରେ ଏମିତିଆ ଗୋଟେ ସଭା ଆମେ ଆୟୋଜନ କରିପାରୁନଥିଲୁ କୋଭିଡ଼ ଯୋଗୁଁ। ଆମର ଓଡ଼ିଶାରେ ବାର ମାସରେ ତେର ପର୍ବ, ଅନେକ ଜାନି ଯାତ୍ରା ମେଳା ମହୋତ୍ସବ ଏବଂ ସେଥିରୁ ଅର୍ଦ୍ଧାଧିକ କୃଷି ସାଥିରେ ସମ୍ପର୍କିତ। ଆଜି ଯେମିତି ଖରିଫ ଋତୁର ଚାଷର ଆଦ୍ୟ ପର୍ବରେ ଅକ୍ଷୟ ତୃତୀୟା ଠାରୁ ଭୂମି ପୂଜା କରି ଅକ୍ଷିମୁଠି ଅନୁକୂଳ କରି ଚାଷୀ ତା'ର ଚାଷ କର୍ମ ଆରମ୍ଭ କରିଥାଏ, ଠିକ୍ ସେହିଭଳି ଭାବରେ ଏହା ପରବର୍ତ୍ତୀ ସମୟରେ ଯେତେ ମାସରେ ଯେତେ ପର୍ବ ଆସିବ ପ୍ରାୟତଃ ସବୁ ପର୍ବ କୃଷିଭିତ୍ତିକ ପର୍ବ କହିଲେ ଭୁଲ ହେବ ନାହିଁ। ଆପଣ ବଳଦେବଙ୍କର ପୂଜା ହେଉ, ବ୍ରହ୍ମାପୂର୍ଣ୍ଣମୀର କଥା ହେଉ, କି ଗୋଷ୍ଠାଷ୍ଟମୀ ହେଉ, କି ଗିରି ଗୋବର୍ଦ୍ଧନର ପୂଜା ହେଉ, ଆପଣ ଯେତେ ସବୁ ଦେଖିବେ ନୂଆଖାଇ ହେଉ, ଏମିତି ହିସାବ କରି ମୁଁ ବାହାର କରିଛି ଯେତେ ପର୍ବ ଅଛି ଅର୍ଦ୍ଧାଧିକ ପର୍ବ କୃଷି ସାଥିରେ ଜଡ଼ିତ। ଆମ ପୂର୍ବପୁରୁଷମାନେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ, ବିଦ୍ୱାନ ଥିଲେ, ସେମାନେ ଏସବୁ କଥା ତିଆରି କରିଛନ୍ତି ଏବଂ ଆମେ ଗର୍ବିତ, ଆମେ ଖୁସି ଏବଂ ଆନନ୍ଦିତ ଯେ ଆମେ ଆମ ପୂର୍ବପୁରୁଷମାନେ ତିଆରି କରିଥିବା ପରମ୍ପରାକୁ ଆମେ ବଜାଇ ରଖିଛେ, ଆମେ ତାକୁ ଭୁଲି ଯାଇନେ। ଏହାକୁ କୃଷି ଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ବୋଲି କୁହାଯାଏ। ମଧ୍ୟ ଚାଷୀ ପୂଜା ସାମଗ୍ରୀ ନେଇ ଚାଷ କ୍ଷେତକୁ ଯାଇଥାଏ, ବିଲରେ ବିହନ ବୁଣି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଜିର ଦିନରେ କ୍ଷେତ କିଆରୀରେ ବିହନ ପକେଇ ଚାଷୀଟିଏ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ବିଶ୍ୱାସ ରହିଛି ଯେ ଏହି ଦିନରୁ ଆରମ୍ଭ କଲେ ଚାଷ ଭଲ ହୋଇଥାଏ, ସେହି ବିଶ୍ୱାସକୁ ନେଇ ଆଜିର ଦିନଟିକୁ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।